ଆଜି ଏଇ ଧଉଳି ଶାନ୍ତିସ୍ତୂପ ପୀଠ ତଳେ ଯେଉଁ ଦୟା ନଦୀ ବହିଯାଇଛି ସେଇ ଦୟା ନଦୀ ଭିତରେ ଆମେ ଆଜି ପୃଥିବୀର ସବୁଠାରୁ ବଡ଼ ବାଲୁକା କଳା ଏଇଠି ଗୋଟେ ମା ବୁଦ୍ଧଙ୍କର ତିଆରି କରିଛୁ। ଏହାର ଲମ୍ବ ହେଉଛି 140 ଫୁଟ, ଆଉ ଉଚ୍ଚତା ହେଉଛି 36 ଫୁଟ, ଚଉଡ଼ା ହେଉଛି 50 ଫୁଟ। ଆଉ ବେସିକାଲି ଯଦି କହିବା ବୋଲେ ଏହାର ଓଜନ ଯଦି ଆମେ ମାପିବା 22 ଲକ୍ଷ କିଲୋ ଟନ୍ର ବାଲି ୟୁଜ୍ ହେଇଛି। ମୋତେ 20 ଜଣ ସାହାଯ୍ୟ କରିଛନ୍ତି, ଆର୍ଟିଷ୍ଟ ମାନେ ସବୁ ସହଯୋଗର ମିଳିତରେ ଏଇଟା ହେଇଛି। ଆଉ ଏଇ ଟୋଟାଲ ଶ୍ରେୟ ଦେବି ଯେଉଁ ରୋଟାରୀ କ୍ଲବ୍ 3262 ଏସବୁ ଟୋଟାଲ ଅର୍ଗାନାଇଜ୍ କରିଛନ୍ତି। ଆଉ ରୋଟାରୀ ରାଜଧାନୀ ମଧ୍ୟ ତାଙ୍କୁ ପୁରୋଧା ଭାବରେ କାମ କରୁଛନ୍ତି। ମେନ୍ ଜିନିଷ ଦେଖନ୍ତୁ, ଆଜି ମଣିଷ ରାସ୍ତା ଛାଡ଼ିକି ପଥଭ୍ରଷ୍ଟ ହୋଇଯାଉଛି। ମଣିଷ ଭିତରେ ହିଂସା, ଦେଶ ଭିତରେ ରାଗ, ଯୁଦ୍ଧ। ଏଇ ବର୍ତ୍ତମାନ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, ଧନ ଜନ ସବୁ ନଷ୍ଟ ହୋଇଯାଉଛି। ମଣିଷ କେମିତି ଏଇ ରାଗକୁ ଛାଡ଼ିକିରି କେମିତି ଶାନ୍ତିର ରୂପ ଧାରଣ କରିବ, ସଦାବେଳେ ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପାଇଁ ରହିବ, ପରିବାର ଦେଶ ରାଜ୍ୟ ସମସ୍ତେ ଯେମିତି ସୁଖ ଶାନ୍ତିରେ ରହିବା। ଆଉ ଏଇଟା ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ମୁଁ ଚାହିଁଲି। ଯେହେତୁ ଦୟା ନଦୀ ଏଇଟା ଅଶୋକ ଭଳିଆ ଚଣ୍ଡାଶୋକ ସିଏ ଏଇଠି ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ଏଇଠି ବାର୍ତ୍ତାଟା ଯିବ ସାରା ବିଶ୍ୱକୁ ଯେ ଆମେ ଏଇ ଯେଉଁ ଯୁଦ୍ଧ ଚାଲିଛି ଦେଶ ମଧ୍ୟରେ, ଏ ଦୂଷର ରକ୍ତପାତ ନ କରିକିରି ମଣିଷ ଭିତରେ ଯେଉଁ ମଣିଷତ୍ୱ ରହୁ, ସେଇଥିପାଇଁକା ଆମେ ଏଇଠି ଏଇ ବାଲିରେ ଲୋକମାନଙ୍କୁ ଏଇଟା ଆହ୍ୱାନ ଦେଉଛୁ। ଆପଣମାନେ ଆସନ୍ତୁ, ଏଇଟା ପୃଥିବୀର ସବୁଠୁ ଏତେ ବଡ଼ ଜିନିଷ ଅଛି କେଉଁଠି ନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ପରିବାର ସହ ଆସି ଦେଖି ଖୁସି। ନାଇଁ, ବୃହତ ମୂର୍ତ୍ତି କରାଯାଇଛି। ରୋଟାରୀ କ୍ଲବ୍ କ'ଣ ଜୀବନ ସାରା ତାଙ୍କର ସେବା ମନମୂର୍ତ୍ତି। ସିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି, ଆଇ ଡୋନେସନ୍ କ୍ୟାମ୍ପ କରନ୍ତି, ନାନା ପ୍ରକାର ଅସୁବିଧା ସମୟରେ ଯାଇକି ପାଖରେ ଛିଡ଼ା ହୁଅନ୍ତି। ତେଣୁ ଆମେ ଆଇ ଡୋନେସନ୍ର ଗୋଟେ ବିରାଟ ବଡ଼ କରିଥିଲୁ ଗତ ବର୍ଷ କୁଆଖାଇ ନଦୀରେ। ସେଇଟା ମଧ୍ୟ ୱାର୍ଲଡ଼ ରେକର୍ଡ଼ ହେଇଥିଲା। ଏଇଟା ମଧ୍ୟ ୱାର୍ଲଡ଼ ରେକର୍ଡ଼ ନିଶ୍ଚିତ ଭାବରେ। ନାଇଁ, ସେମିତି ଆମର କମ୍ପିଟିସନ୍ କିଛି ନାହିଁ। ସିଏ ତାଙ୍କର ରାସ୍ତାରେ କରୁଛନ୍ତି, ସେ ତ ଆମ ଦେଶ ପାଇଁ ଗର୍ବ ଗୌରବ। ଆଉ ତେଣୁ ଯିଏ ଯାହା କାମ ତାଙ୍କୁ ଯାହା ଦେଇଛନ୍ତି କରୁଛନ୍ତି ସମସ୍ତେ। କେତେ ଦିନ ପର୍ଯ୍ୟନ୍ତ ରହିବ ଏଇଟା? 3 ଦିନ ପାଇଁ ପ୍ରୋଗ୍ରାମ୍ ଅଛି। ଆଜି ଇନାଗୁରେସନ୍ ହେବ। ଇନାଗୁରେସନ୍ ଆଜି 5ଟା 6ଟା ବେଳକୁ କରିବାକୁ ଟାଇମ୍ ଦେଇଛନ୍ତି। ସେଇଟା କାହାକୁ ଆମର ସେ ରୋଟାରିଆନ୍ ଯିଏ ଅଛନ୍ତି ମହାନ୍ତି ସାର୍, ସିଏ ସେଇଟାକୁ କାହାକୁ ଡାକିଛନ୍ତି ମୁଁ ସେଇଟା ଜାଣିନି। ତଥାପି ମନ୍ତ୍ରୀ ମିନିଷ୍ଟର ବଡ଼ ବଡ଼ ଲୋକମାନଙ୍କୁ ସେ ସବୁ ଡାକିଛନ୍ତି। ରୋଟାରୀର ଗଭର୍ଣ୍ଣର ଅନ୍ୟାନ୍ୟ ଯିଏ ସବୁ ମହାମାୟୀମାନେ ସମସ୍ତେ ଡାକିଛନ୍ତି। ଆଜି 4ଟାରୁ 5ଟା ଭିତରେ ଇନାଗୁରେସନ୍ ମୋତେ ଟାଇମ୍